ମୁଁ ହଉଛି ସିରିଏଲ ଭିଲିଆନ। ସିଡ଼ି ତଳେ ତେଲ ଆଉ କାଚ ବାଟି ପକେଇବା ହେଉଛି ମୋ କାମ। କାହିଁକି ନା ଘରେ 50 ଜଣ ବି ଯିବା ଆସିବା କରନ୍ତୁ, କିନ୍ତୁ ସେଥିରେ ତ କେବଳ ହିରୋଇନ ହିଁ ପଡ଼ିବ। ମୋର ଯେତେ ବି ଟ୍ୟାଲେଣ୍ଟ ଥାଉ, ଯେତେ ବି ପାଠ ପଢ଼ା ଥାଉ, କିନ୍ତୁ ସେ ସବୁକୁ ମୁଁ ଚୁଲିରେ ନିଆଁ ଲଗେଇ ଦେଇଛି। କାରଣ ମୋ ଜୀବନର ଗୋଟାଏ ହିଁ ଲକ୍ଷ୍ୟ, ହିରୋଇନକୁ ବର୍ବାଦ କରିବା। ଗାଡ଼ିର ବ୍ରେକ୍ ଫେଲ୍ କରି ପାହାଡ଼ ତଳକୁ ଠେଲି ଖାଇବାର ବିଷ ମିଶେଇ ଲୋକମାନଙ୍କୁ ମାରିବା ହେଉଛି ମୋ କାମ। କିନ୍ତୁ ତଥାପି ପୋଲିସ ମୋତେ ଧରିପାରେନି, କାହିଁକି ନା ପୋଲିସ ଷ୍ଟେସନ ହେଉଛି ମୋ ବାପାର। କୁହନ୍ତି ନା, ଏ ଦୁନିଆରେ ସମସ୍ତଙ୍କର ଡୁପ୍ଲିକେଟ୍ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ମିଳନ୍ତିନି, କେବଳ ମୋତେ ମିଳନ୍ତି। ହିରୋ ହିରୋଇନର ଡୁପ୍ଲିକେଟ୍ କେବଳ ମୋତେ ହିଁ ମିଳନ୍ତି। ଆଉ ଯଦି ବି ନ ମିଳିଲେ, ମୋ ବାପାର ତ ଲବଙ୍ଗ ଜାହାଜ ଚାଲିଛି। ଏତେ ପଇସା ଅଛି ଯେ ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେବି। ଆଉ ଯଦି ବି ନ କରିପାରିଲି, ହଲିଉଡ଼ରେ ମୋ ଦାଦା ରହୁଛନ୍ତି, ସେଠୁ ମୁଁ ମାସ୍କ ନେଇ ଆସିବି, ନିଜେ ପିନ୍ଧି ଦେଇକି ହିରୋଇନ ଗେଟଅପ୍ ହେଇଯିବି। ଖାଲି ମୁହଁ ନୁହଁ, ତା ସହିତ ହାଇଟ୍ ଆଉ ଭଏସ୍ ବି ଚେଞ୍ଜ କରିପାରିବି।